ହାତ ଲେଖା କବିତାରୁ ପଦେ। ସାତ ବାରରେ ସାତ ପ୍ରକାର ଭୋଜନ, ସାତ ବାରରେ ସାତ ପ୍ରକାର ଭୋଜନ, ମୁଁ ରିମଝିମ୍ ତିଆରି କରିଛି ଦେଇ ମନ। ମାଙ୍କୁ ଦେଖିବାକୁ ଆସୁଛନ୍ତି ବନ୍ଧୁ ଘର, ମାଙ୍କୁ ଦେଖିବାକୁ ଆସୁଛନ୍ତି ବନ୍ଧୁ ଘର, କାହିଁକି ନା ଗୋଡ଼ ଭାଙ୍ଗି ଯାଇଛି ମାଙ୍କର। ଦୁଇ ପ୍ରାଣୀ ପାଇଁ ରୋଷେଇ କରୁଥିଲି କାଲି, ଦୁଇ ପ୍ରାଣୀ ପାଇଁ ରୋଷେଇ କରୁଥିଲି କାଲି, ଏବେ 7-8 ପ୍ରାଣୀ ପାଇଁ ରୋଷେଇ କରେ ମୁଁ ଡେଲି ଡେଲି। ଘର ଲୋକ ଦେଖି ମୋର ହୁଅନ୍ତି ଯେ କାବା, ଘର ଲୋକ ଦେଖି ମୋର ହୁଅନ୍ତି ଯେ କାବା, କହିଲେ ଦିଟା ଛୁଆରେ କେମିତି କରୁଛୁ ଶାଶୁ ସେବା। ଶାଶୁ ସେବା କରୁଛନ୍ତି ଶ୍ୱଶୁର ମୋହର, ମୁଁ ଖାଲି ଯୋଗାଉଛି 3 ଟାଇମ୍ର ଆହାର। ଘର ଲୋକ ଏବେ ମୋର ଯାଉଛନ୍ତି ଚାଲି, ଘର ଲୋକ ଏବେ ମୋର ଯାଉଛନ୍ତି ଚାଲି, ତାଙ୍କୁ ଛାଡ଼ିବାକୁ ମୁଁ ଷ୍ଟେସନ ଯେ ଗଲି। ବିଦାୟ ଦେଇ ମୁଁ ତାଙ୍କୁ ମନ ଦୁଃଖରେ ଫେରିଲି, ବିଦାୟ ଦେଇ ମୁଁ ତାଙ୍କୁ ମନ ଦୁଃଖରେ ଫେରିଲି, ଘରକୁ ଆସିବା ପରେ ପୁଣି ରୋଷେଇ ଯେ କଲି। ବନ୍ଧୁ ଆସିଲେ ଘରକୁ ମନ ହୁଏ ଭାରି ଖୁସି, ଆଦରି ଖାଇବା ତାଙ୍କୁ ଦିଏ ମୁଁ ପରସି। ଖାଇବା କେମିତି ହେଇଛି ଭାବେ ଦେବି ମୁଁ ପଚାରି, ଖାଇବା କେମିତି ହେଇଛି ଭାବେ ଦେବି ମୁଁ ପଚାରି, କାଳେ ଭଲ ହେଇନଥିବ ବୋଲି ଭାବି ଆସେ ସେଠୁ ଫେରି। ବରଷା ପାଗରେ ଆଜି ଛାଣିଛି ପକୁଡ଼ି, ବାହାରେ ବହୁତ ଜୋରେ ମାରୁଥିଲା ବିଜୁଳି ଆଉ ଘଡ଼ଘଡ଼ି। କବିତାଟେ ଭଲ ଲାଗିଲେ ଲାଇକ୍ଟେ କରିବ, କବିତାଟେ ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରିବ, ତା ସହିତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ।